1945 ମସିହାରେ ମାନଚିତ୍ର, ଏଇଟା ଇଂରେଜ ସରକାର କରିଛନ୍ତି, ସ୍କେଲିଟନ୍ ମ୍ୟାପ୍ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି ନା ନାହିଁ? ଆମେ ଏହାକୁ ଅଷ୍ଟ୍ରେଲିଆରୁ ଜଣେ ହାଇ କମିଶନ ସଂଗ୍ରହ କଲୁ, ଓଡ଼ିଶା ସରକାରଙ୍କ ପାଖରେ ନାହିଁ, ଏଇଠିକି ଦାଖଲ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟରେ, ଆଜି ଆନ୍ଧ୍ର କହିଥାନ୍ତା। ଆମେ ଆମର ଯେଉଁ ଗୋଟିଏ ଗୋଟେ ଯେଉଁ ଅଞ୍ଚଳର ସୀମା ଆମେ ଯାଇଛୁ, ସବୁଠାରୁ ଆମେ ଯେତେବେଳେ ଯାଇକି ନେରେଡ଼ି ବାଲାରେ ପହଞ୍ଚିଲୁ, ସେଠି ଆନ୍ଧ୍ର ଆନ୍ଧ୍ରର ସବୁ ପରିବହନ ଥିଲା ପଳେଇ ଛାଡ଼ିକିରି, ତାହେଲେ ଆମେ ପାଞ୍ଚ ଜଣ ନିରସ୍ତ୍ର ପାଞ୍ଚ ଜଣ, ଆମେ କେଉଁ ପୋଲିସ ଆମ ସାଙ୍ଗରେ ନାହିଁ, କିନ୍ତୁ ଆନ୍ଧ୍ରର ପୋଲିସ ପଳେଇଲେ ଏମାନଙ୍କ ପାଇଁ ଯାଇନାହାନ୍ତି କାହିଁକି? ନୈତିକତା ତାଙ୍କ ନାହିଁ, କାରଣ ଆମେ ଯିବା ପରେ ପରେ ଆଉ ଆସିଲେନି ସେମାନେ। ଏବେ ଦୁଇ ଦିନ ତଳେ ଆମ ଲୋକଙ୍କୁ ନେଲେ ବାରୁଆ ଲୋକ ଏମାନଙ୍କୁ ନେଇକିରି ବାହାରେ ତାଙ୍କ ଆଖି ପରୀକ୍ଷା କଲେ, ଭିତରକୁ ଆସିଲେନି। ଆପଣଙ୍କ ଗସ୍ତ ପ୍ରଭାବ ପକେଇଲା, ଅଥଚ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଛି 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 ପ୍ରଭାବ ପକେଇଲାନି କାହିଁକି? ନା ମୁଁ ପ୍ରାୟ କହିଲି, ସମସ୍ତେ ଯେଉଁ ବଡ଼ ବଡ଼ ଖଣି ଡକାୟତ ସେମାନଙ୍କ ଦ୍ୱାରା ବିକ୍ରି ହେଇଯାଇଛନ୍ତି। କାରଣ ଗୋଟେ ଛୋଟିଆ ଉଦାହରଣ, ଆମେ ଦେଖିଲେ ଯେଉଁ ନେରେଡ଼ି ବାରୁଆ ଗାଁଟି ଆମର ସେଇ ସୀମା ସେପଟେ ଆପଣ ଦେଖିବେ ନୁକାଦୋରା ଗୋଟେ ଜାତି ଅଛି, ନୁକାଦୋରା, ମୁକାଦୋରା, ପଣ୍ଡାଦୋରା, ଏମାନେ ଟିକେ ଗୋଟିଏ ଫୁଟୁ ଡେଇଁଲେ ସେମାନେ ହେଉଛନ୍ତି ଆଦିବାସୀ। ଆମ ଓଡ଼ିଶାରେ ତାଙ୍କୁ ଆମେ ଆଦିବାସୀ ଦେଲେନି। ସେମାନେ ଜଣେ ଯଦି ଜଣେ ସେଇ ନୁକାଦୋରା ଛାତ୍ର ତେଲୁଗୁ ସ୍କୁଲରେ ପଢ଼ିବ, ତାକୁ 15,000 ଟଙ୍କା ତା ମାଗଣାରେ ଦିଆହେବ, ତାର ଯାହା ଅତ୍ୟାବଶ୍ୟକ ଦ୍ରବ୍ୟ ତା ଘରେ ଆଣିକି ଆନ୍ଧ୍ର ଦେଉଛେ। ମାତ୍ର ଆମର ଯେଉଁମାନଙ୍କୁ ଆମେ ଦେଇପାରୁନି, ସେ ଆମେ ବାର୍ଦ୍ଧକ୍ୟ ଭତ୍ତା ବି ଦେଇପାରୁନୁ ସେମାନଙ୍କୁ, ଯାହା ସେମାନେ 2,500 ଟଙ୍କା ଦେଲା ବେଳକୁ ଆମେ 250। ହିସାବ କଲେ ଗୋଟେ ପିଲା ପାଠ ପଢ଼େ 15,000 ଟଙ୍କା ପଡ଼ିବ, ତେଲୁଗୁ ସ୍କୁଲରେ ପଢ଼ିଲେ ତା ବାପା ମା' ପଡ଼ିବ 15,000 ଟଙ୍କା, ତା ବାପା ମା' ପାଇବେ, ସେ ସଂରକ୍ଷିତ ପାଇବ, ଯେଉଁ ଅନୁସୂଚିତ ବର୍ଗ ST ପାଇଁ ଯେଉଁ ଫ୍ୟାସିଲିଟି, ଆମେ ଏଇ ତିନିଟି ଖଣ୍ଡି ତାଙ୍କୁ ଆମେ ଦେଇପାରିନେ ଏପର୍ଯ୍ୟନ୍ତ। ଛୋଟିଆ ଛୋଟିଆ ରାସ୍ତା ଆମେ କରିଦେଲେ, ବ୍ରିଟିଶ ଅମଳ ରାସ୍ତା ତାକୁ ଗଦାଧର ପଡ଼ିଲା ଜିଲ୍ଲାପାଳ ଥିଲାବେଳେ ତାର ପୁନରୁଦ୍ଧାର କରିଥିଲେ। ଆଜି ଆଜି ଗୋଟେ ଭାଙ୍ଗିଯାଇଛି, ହୋମ୍ ପାଇପ୍ ପଡ଼ିଥିଲା ଯେଉଁ ଭାଙ୍ଗିଯାଇଛି, ନଳା ନଳା ଭାଙ୍ଗିଯାଇଛି, ବିଚ୍ଛିନ୍ନ ହେଇଛି, କୋଟିଆ ଠାରୁ 9 ଗାଁ ବିଚ୍ଛିନ୍ନ ହେଇକି ଅଛି, ଆମର ଦୃଷ୍ଟି ପଡ଼ୁନି। ମୁଁ କହିଲି ମା, ସିଏ ଅଞ୍ଚଳକୁ ଦେଖିଲେ ଯାହା ଯିଏ ଓଡ଼ିଆ ହେଇଥିବ ତା ଆଖିରୁ ଧାର ଧାର ଲୁହ ବହିବ। ପ୍ରକୃତି ରାଣୀର ଉତ୍କଳ ଜନନୀ ପ୍ରତି ବରଦାନ କି ଅବଦାନ, ସତେ ଯେମିତି ସୌନ୍ଦର୍ଯ୍ୟମୟୀ, ଲାସ୍ୟମୟୀ, ହାସ୍ୟମୟୀ, ଚାରୁ ସୁଜଳା, ସୁଫଳା, ଶାସ୍ୟ, ଶ୍ୟାମଳା, ସ୍ୱର୍ଣ୍ଣ ପ୍ରସବୀରେ ଉତ୍କଳ ଜନନୀର ଶାଢ଼ୀର ପଣତ କାନି ହେଉଛି କୋଟିଆ ଅଞ୍ଚଳ। ଆମ ପ୍ରଶାସନ ତାକୁ ଛାଡ଼ି ଦେଉଛି, ସେ ଶାଢ଼ୀ ଯେଉଁ ସୌନ୍ଦର୍ଯ୍ୟମୟୀ ଶାଢ଼ୀର ପଣତ କାନିକୁ ଚିରି ବିତାରିବା ପାଇଁ ଦେଶୀ ବିଦେଶୀ ସମ୍ପଦ ଲୁଟେରାବାରେ। ମାତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ 34 ଜଣ ଧର୍ମ ପରିବର୍ତ୍ତନ ପାଇଁ ଅନୁମତି ନେଇଛନ୍ତି, ତାହେଲେ 42,00,000 ଲୋକ ସମଗ୍ର ଅଞ୍ଚଳରେ ନେଲେ କେମିତି ଧର୍ମ ପରିବର୍ତ୍ତନ ହେଲା? କେମିତି ଜିଲ୍ଲାପାଳ କଲେକ୍ଟର ଜାଣିପାରିଲେ, ପ୍ରଶାସନ ଜାଣିପାରିଲାନି?